ବର୍ତ୍ତମାନର ବଡ଼ ଖବର, ରାଜ୍ୟରେ କାଳବୈଶାଖୀ ପ୍ରଭାବରେ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ଏନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଚାଲନ୍ତୁ ଜାଣିବା ଓଡ଼ିଶା ଉପରେ କ'ଣ ରହିଛି ଏହାର ପ୍ରଭାବ, କେଉଁ କେଉଁ ରାଜ୍ୟକୁ ସତର୍କ ସୂଚନା ଜାରି କରାଯାଇଛି। ଏ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ଚାହୁଁଥିଲେ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦିଓ ଆପଣମାନେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ଆମ ଚ୍ୟାନେଲକୁ କେବେ ସବସ୍କ୍ରାଇବ୍ କରୁନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ରାଜ୍ୟରେ ଗତ କିଛି ଦିନ ହେବ ଲୋକମାନେ ଅସହାୟ ଖରାରେ କଲବଲ ହେଉଥିବା ବେଳେ ଏବେ ମିଳିଛି ସାମାନ୍ୟ ଆଶ୍ୱସ୍ତି। କାହିଁକି ନା କାଳବୈଶାଖୀ ଯୋଗୁଁ ରାଜ୍ୟରେ ତାପମାତ୍ରା କମିଛି, ସେଭଳି 40 ଡିଗ୍ରୀ ତଳେ ରାଜ୍ୟର ସବୁ ସହରର ପାରଦ ରହିଛି। ସେହିପରି ନୂଆପଡ଼ାରେ 40.4 ଡିଗ୍ରୀ, ଝାରସୁଗୁଡ଼ାରେ 38.6 ଡିଗ୍ରୀ, ପାରଳାଖେମୁଣ୍ଡରେ 37.7 ଡିଗ୍ରୀ ରେକର୍ଡ ହୋଇଛି। ସେହିପରି ସୁନ୍ଦରଗଡ଼ରେ 37.5 ଡିଗ୍ରୀ, ବାରିପଦରେ 37.4 ଡିଗ୍ରୀ, ମାଲକାନଗିରିରେ 36.9 ଡିଗ୍ରୀ, ସେହିପରି ଯାଜପୁର ଓ ଛତ୍ରପୁରରେ ତାତି 37 ଡିଗ୍ରୀ, ବାଲେଶ୍ୱରରେ 36.7 ଡିଗ୍ରୀ, ରାଉରକେଲାରେ 36.4 ଡିଗ୍ରୀ, ଗୋପାଳପୁରରେ 36.2 ଡିଗ୍ରୀ, ଭୁବନେଶ୍ୱରରେ 36.1 ଡିଗ୍ରୀ, ରାୟଗଡ଼ାରେ 36 ଡିଗ୍ରୀ ଓ କଟକରେ 43 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେହିପରି ଆଗାମୀ 3-4 ଦିନ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ବିଜୁଳି ଗଡ଼ଗଡ଼ି ସହିତ କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଅନୁଯାୟୀ କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, କେନ୍ଦୁଝର, ମୟୂରଭଞ୍ଜ, ନୟାଗଡ଼, କଟକ, ଖୋର୍ଦ୍ଧା ଓ ପୁରୀ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି।